ଆପଣ ଦେଖୁଛନ୍ତି ଆମ ଟିଭି। ଜୟପାଟଣା ତହସିଲ ଅନ୍ତର୍ଗତ ରଣମଳ ପଞ୍ଚାୟତ ଲାଣ୍ଡି ମୁଣ୍ଡି ଡୋଙ୍ଗରରେ ବେଆଇନ ପଥର କୁଆରୀ ବ୍ଲାଷ୍ଟିଂକୁ ନେଇ ଆତଙ୍କିତ କାଶିବାହାଲ ଆମଗଛପଡ଼ା ଗ୍ରାମବାସୀ। ଗତକାଲି ସନ୍ଧ୍ୟା 6:30ରେ ବେଆଇନ ଭାବରେ ରିପ୍ ବ୍ଲାଷ୍ଟିଂ କରିବା ଫଳରେ ଡୋଙ୍ଗରର ପାଖାପାଖି 7 କିଲୋମିଟର ଅଞ୍ଚଳରେ ଭୂକମ୍ପନ ଅନୁଭୂତ ହୋଇଥିଲା, ଫଳରେ ଘରଗୁଡ଼ିକରେ ଫାଟ ହେବା ସହ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଉକ୍ତେତ ଗ୍ରାମବାସୀମାନେ ପଥର କୁଆରୀକୁ ଆସି ବେଆଇନ ପଥର ବ୍ଲାଷ୍ଟିଂ କରୁଥିବା କମ୍ପ୍ରେସର ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ସକାଳୁ ଖବର ପାଇ ଜୟପାଟଣା ତହସିଲଦାର ତଦନ୍ତ କରିବାକୁ ପହଞ୍ଚିଥିଲେ, ତେବେ ଉତ୍ତେଜିତ ଗ୍ରାମବାସୀମାନେ ତହସିଲଦାରଙ୍କୁ ଅଟକ ରଖି ବେଆଇନ ବ୍ଲାଷ୍ଟିଂ କରିଥିବା ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି କରିବା ସହ ଲିଜ୍ ଦେଇଥିବା 4 କ୍ରସର ୟୁନିଟ୍କୁ ବନ୍ଦ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ତହସିଲଦାରଙ୍କୁ ପଚାରିବାରୁ କାହାକୁ ପଥର ବ୍ଲାଷ୍ଟିଂ କରିବା ପାଇଁ ଅନୁମତି ଦିଆଯାଏ ନାହିଁ ବୋଲି କହିଛନ୍ତି। କେବେ ଲିଜ୍ ଯାଇଥିଲା, ଏଇଟା କାହା ନାଁରେ ଯାଇଛି? ଲିଜ୍ ତ କାହାକୁ ଦିଆନି, ମଝିରେ ମଝିରେ ହେନ୍ତା ପରମିଟ କରିନା ନେଉଛନ୍ତି, ନହେଲେ ଲିଜ୍ କାହାରି ନାହିଁ। ଲିଜ୍ କେତେ ମାସ ଲାଗି ପରମିଟ ଦିଆଯାଇଥିଲା, କେତେ ସିଏମ୍ ଦିଆଯାଇଥିଲା? ଏଇଟା 900 କି କେତେ ଦିଆହେଇଛି ମୋତେ 900। ବର୍ତ୍ତମାନ ଆପଣ ଆକଳନ କଲେ ଯେ କେତେ ପଥର ଉଠିଛି? ଏଇଟା ବହୁତ ହେଇଛି, ଏଇଟା ଏବେ ତ ବେଶୀ ଗୋଟେ ଇଲିଗାଲି ଆମ ବ୍ଲାଷ୍ଟିଂ କରିବା ପାଇଁ ଆମେ କାହାକେ ପରମିଶନ ଦିଆ ହେଇନି, କିନ୍ତୁ ଏଇଟା ଯାହା ହେଇଛି ଇଲିଗାଲି ହେଇଛି ଆଉ ହେଭି ବ୍ଲାଷ୍ଟିଂ ହେଇଛି ମୁଁ ସାମାନ୍ୟରେ ଦେଖିଛି। ଯେ ନାଇଁ ଆପଣ 900 ଯେନ୍ଟା ଦେଇଛନ୍ତି 900 ସିଏମ୍ ଦେଇଛନ୍, ମାତ୍ର ବର୍ତ୍ତମାନ ଆମେ ଅନୁମାନିକ ମୂଲ୍ୟ ଗୋଟେ 50-60 ହଜାର ସିଏମ୍ ଯେନ୍ଟା ପଥର ଉଠିଛି ସେଇଟା ତ ମେଜରମେଣ୍ଟ କଲା ବୋଲି, ମୁଁ ତ ଟେକ୍ନିକାଲ ଲୋକ ନୁହଁ, ଆକ୍ଚୁଆଲି ଟେକ୍ନିକାଲ ଲୋକ ମେଜରମେଣ୍ଟ କଲେ ଆକ୍ୟୁରେଟ୍ଟା ଜଣାପଡ଼ବ। ଆପଣ ଲିଜ୍ ଦେବା ପୂର୍ବରୁ ଦେଖେଇଥିଲେ କି ଜାଗା? ଜାଗା ଦେଖିନି ସେଇଟା ଆଗରୁ, ମୁଁ ତ ନୂଆ ହେଇକିରି ଜଏନ୍ କରିଛି ଆଉ ଦେଖିବି। ଯେତେବେଳେ ମୁଁ ଜଏନ୍ କଲି ସେତେବେଳେ ବନ୍ଦ ଥିଲା ସବୁ ପ୍ରସର, କୌଣସି ପ୍ରକାର ଅପରେସନ୍ ନଥିଲା, ଏବେ ଜଷ୍ଟ ଷ୍ଟାର୍ଟ ହେଇଛି ଅପରେସନ୍। ଆପଣ ଜଏନ୍ କରିକି ତ ହେବ ସାର୍ 8 ଦିନ ହବ ସେଇ 8 ଦିନ ହବ, 8 ଦିନ ଭିତରେ ମୁଁ ଜାଣିନଥିଲି ଯେ ଇସବୁ ଏଠନୁ ବ୍ଲାଷ୍ଟିଂ ହେଉଛି ବୋଲି, ବ୍ଲାଷ୍ଟିଂଟା ମୋର ଆକ୍ଚୁଆଲି ଧାରଣା ନଥିଲା। ତେବେ ସମ୍ପୃକ୍ତ ବେଆଇନ ବ୍ଲାଷ୍ଟ ବନ୍ଦ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।